ନମସ୍କାର ଗୁଡ଼ ମର୍ଣ୍ଣିଂ ଜୟ ଜଗନ୍ନାଥ ଆଜି ମେ ତିରିଶ ତାରିଖ ଗୁରୁବାର ଆଜି ଦିନ ଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି ସ୍କୁଲ କଲେଜ ଗ୍ରୀଷ୍ମ ପାଇଁ ଛୁଟି ଘୋଷଣା କରାଗଲା ଅନ୍ୟପଟେ ମୋବାଇଲ ଫୋନ୍ ବ୍ୟାନ୍ କରାଗଲା ରାଜ୍ୟରେ ଲାଗିଲା ଶହେ ଚଉରାଳିଶ ଧାରା ଅନ୍ୟପଟେ ନିର୍ବାଚନ ସମ୍ପର୍କିତ ଅନେକ ବଡ଼ ଖବର ରହିଛି ନବୀନ ଏକ ବଡ଼ ଘୋଷଣା କରିଛନ୍ତି ଏହା ସହିତ ମୋଦି ମଧ୍ୟ ଏକ ବଡ଼ ଘୋଷଣା କରିଛନ୍ତି ସେହିପରି ପାଣିପାଗକୁ ନେଇ ମଧ୍ୟ ବଡ଼ ଅପଡ଼େଟ୍ ଆସିଛି ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ଲ୍ୟାପଟପ୍ ଅନ୍ୟପଟେ ଛାତ୍ରଛାତ୍ରୀଙ୍କ ପାଇଁ କିଛି ନୂଆ ନିୟମ ଆସିଛି ଆବେଦନ ସମୟ ମଧ୍ୟ ଆସିଛି ତେବେ ଆସନ୍ତୁ ଆଜି ସକାଳୁ ଆସିଥିବା ପଚିଶଟି ବଡ଼ ଖବର ଉପରେ ନଜର ପକାଇବା ପ୍ରଥମ ଖବର ଜୁନ ତିନି ତାରିଖରୁ ୟୁଜି ପାଇଁ ନାମଲେଖା ଆବେଦନ ଜୁନ ତିନି ତାରିଖରୁ ୟୁ ଜି ନାମଲେଖା ପାଇଁ ଆବେଦନ ଆରମ୍ଭ କରାଯିବ ଦୁଇହଜାର ଚବିଶ ପଚିଶ ଶିକ୍ଷାବର୍ଷରେ ସ୍ନାତକରେ ଆଡ଼ମିସନ୍ କରିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି ଯୁକ୍ତ ତିନ୍ରେ ପଢ଼ିବାକୁ ଥିବା ଇଚ୍ଛୁକ ଛାତ୍ରଛାତ୍ରୀମାନେ ଜୁନ ତିନି ତାରିଖ ଅପରାହ୍ନ ଚାରିଟାରୁ ଏ ନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ଏହାପରେ ଜୁନ୍ ଅଠର ଏବଂ ଉଣେଇଶ ତାରିଖ ମଧ୍ୟରେ କମନ ଆପ୍ଲିକେସନ୍ ଫର୍ମର ତ୍ରୁଟିକୁ ସୁଧାରିପାରିବେ ଛାତ୍ରଛାତ୍ରୀମାନେ ଡବ୍ଲ୍ୟୁ ଡବ୍ଲୁ ଡବ୍ଲୁ ଡଟ୍ ସାମସ ଓଡ଼ିଶା ଡଟ୍ ଜିଓଭି ଡଟ୍ ଇନ୍ରେ ଜୁନ୍ ସତର ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ କରିବେ ତେବେ ଜୁନ୍ ପଚିଶ ତାରିଖରେ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ପରବର୍ତ୍ତୀ ଖବର ଆଜିଠାରୁ ଲାଗିଲା ଶହେ ଚଉରାଳିଶ ଧାରା ଏହା ସହିତ ମୋବାଇଲ ଫୋନ୍ ହେଲା ବ୍ୟାନ୍ ଅନ୍ତିମ ପର୍ଯ୍ୟାୟ ଜୁନ୍ ଏକ ତାରିଖରେ ଭୋଟ ଗ୍ରହଣ କରାଯିବ କଟକ ଜିଲ୍ଲାର ନିଆଳି ସାଲେପୁର ଏବଂ ମାହାଙ୍ଗା ବିଧାନସଭା ମଣ୍ଡଳୀ ଅଞ୍ଚଳରେ ଶହେ ଚଉରାଳିଶ ଧାରା ଜାରି ହେବ ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଭାରତୀୟ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ମତେ ଫୌଜଦାରୀ ଆଇନ ଅଠରଶହ ତେସ୍ତରି ଆଧାରରେ ଶହେ ଚଉରାଳିଶ ଧାରା ଜାରି କରିବେ ଆଜିଠାରୁ ଆଜି ସନ୍ଧ୍ୟା ଛଅଟାରୁ ଜୁନ୍ ଦୁଇ ତାରିଖ ସକାଳ ଛଅଟା ପର୍ଯ୍ୟନ୍ତ ଶହେ ଚଉରାଳିଶ ଧାରା ଜାରି ରହିବ ଭୋଟ ଗ୍ରହଣ କେନ୍ଦ୍ର ପରିସରରେ ଦୁଇଶହ ମିଟର ଅଞ୍ଚଳରେ ପାଞ୍ଚ ଜଣ କିମ୍ବା ଏହାଠାରୁ ଅଧିକ ବ୍ୟକ୍ତି ଛିଡ଼ା ହୋଇପାରିବେ ନାହିଁ ଏହା ସହିତ କିଛି ଅଧିକାରୀଙ୍କ ବ୍ୟତୀତ ମତଦାନ କେନ୍ଦ୍ରର ଶହେ ମିଟର ପରିସରରେ ମୋବାଇଲ ଫୋନ୍ ସ୍ମାର୍ଟୱାଚ୍ ଆଦି ବ୍ୟବହାର ଉପରେ ନିଷିଦ୍ଧାଦେଶ ଜାରି କରାଯାଇଛି ପରବର୍ତ୍ତୀ ଖବର ରାଜ୍ୟରେ ଅସହ୍ୟ ଗରମକୁ ନେଇ ଜାରି ହେଲା ଏସ୍ଆର୍ସିଙ୍କ ପକ୍ଷରୁ ସତର୍କ ସୂଚନା ଅସହ୍ୟ ଖରା ଗୁଳିଗୁଳିକୁ ନେଇ ସତର୍କ କରିଛନ୍ତି ରାଜ୍ୟ ସ୍ୱତନ୍ତ୍ର ରିଲିଫ୍ କମିଶନର ସତ୍ୟବ୍ରତ ସାହୁ ସ୍ୱାସ୍ଥ୍ୟ ସଚିବ ଏବଂ ସବୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ପକ୍ଷରୁ ଚିଠି ମଧ୍ୟ ଲେଖାଯାଇଛି ଅଂଶଘାତ ମୁକାବିଲା କରିବାକୁ ପଦକ୍ଷେପ ନେବାକୁ ପରାମର୍ଶ ଦିଆଯାଇଛି ତାପମାତ୍ରା ଚାଳିଶ ଡିଗ୍ରୀ ଛୁଇଁବା ନେଇ ସତର୍କ ସୂଚନା ଜାରି କରାଯାଇଛି ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ଦୁଇରୁ ତିନି ଡିଗ୍ରୀ ପର୍ଯ୍ୟନ୍ତ ତାତି ବଢ଼ିଛି କିନ୍ତୁ ଅନ୍ୟ ସମସ୍ତ ଜିଲ୍ଲା ଗୁଡ଼ିକରେ ଅଧିକ ତାପମାତ୍ରା ରହିଛି ତେବେ ସବୁ ଜିଲ୍ଲାର ଡାକ୍ତରଖାନା ଏବଂ ଉପଖଣ୍ଡ ଡାକ୍ତରଖାନା ଏହା ସହିତ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସଜାଗ ରହିବାକୁ ପରାମର୍ଶ ଜାରି ହୋଇଛି ପରବର୍ତ୍ତୀ ଖବର କେରଳ ଛୁଇଁବ ମୌସୁମୀ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗାମୀ ଚବିଶ ଘଣ୍ଟା ମଧ୍ୟରେ କେରଳ ଛୁଇଁବ ମୌସୁମୀ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଉପକୂଳ ଛୁଇଁବା ନେଇ ଏବେ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଥିବା ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୂଚନା ପ୍ରଦାନ କରିଛନ୍ତି ତେବେ ଜୁନ୍ ପନ୍ଦର ପରେ ଓଡ଼ିଶାକୁ ମୌସୁମୀ ଛୁଇଁବା ନେଇ ସମ୍ଭାବନା ରହିଛି ଏହା ସହିତ ଏବର୍ଷ ଦେଶରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ସମ୍ଭାବନା ରହିଛି ଶ୍ରୀ ମହାପାତ୍ରଙ୍କ କହିବା କଥା ଜୁନ୍ ମାସରେ ସ୍ୱାଭାବିକ ବର୍ଷା ହେବ ଜୁଲାଇରୁ ସେପ୍ଟେମ୍ବର ମାସରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ ଦେଶରେ ପରବର୍ତ୍ତୀ ଖବର ମୁଖ୍ୟମନ୍ତ୍ରୀ କହିଲେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏକ ଭିଡିଓ ବାର୍ତ୍ତା ଜାରି ହୋଇଛି ଭିଡିଓ ବାର୍ତ୍ତାରେ ନବୀନ କହିଛନ୍ତି ସାଢ଼େ ଚାରି କୋଟି ଭାଇ ଭଉଣୀଙ୍କ ସେବା କରୁଛି ସୁଖରେ ଦୁଃଖରେ ମୁଁ ସାଥୀ ହୋଇ ରହିଛି କୋଭିଡ଼ ମୁକାବିଲା ହେଉ କିମ୍ବା ବନ୍ୟା ବାତ୍ୟା ସବୁବେଳ ପାଇଁ ମୁଁ ଓଡ଼ିଶାବାସୀଙ୍କ ସାଥିରେ ଅଛି କିନ୍ତୁ ଦୁଃଖର କଥା ହେଉଛି ବାହାର ନେତାମାନେ ଆସି ମୋତେ ପ୍ରସନାଲ୍ ଆଟାକ୍ କରୁଛନ୍ତି କଟୁ କଥା କହୁଛନ୍ତି ଅଭଦ୍ର ଭାଷା ବ୍ୟବହାର କରୁଛନ୍ତି ଆପଣମାନେ ଭଲ ଭାବରେ ଜାଣିଛନ୍ତି ମୁଁ କାହାକୁ କେବେ ଅସମ୍ମାନ କରେ ନାହିଁ କଟୁ କଥା କୁହେ ନାହିଁ ତେଣୁ ମୋ ରାଜ୍ୟର ମାମାନେ ଓ ଯୁବ ବନ୍ଧୁମାନେ ମୋ ପ୍ରତି ହେଉଥିବା ଏହି ଅସମ୍ମାନର ଉଚିତ ଜବାବ ଏକ ତାରିଖରେ ଭୋଟ ଦେଇଦେବେ ମହାପ୍ରଭୁଙ୍କର ଆଶୀର୍ବାଦ ସବୁବେଳେ ଓଡ଼ିଶା ଉପରେ ରହିଛି ରହିବ ବୋଲି ମଧ୍ୟ କହିଛନ୍ତି ନବୀନ ପରବର୍ତ୍ତୀ ଖବର ମେଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ବଡ ଖବର ଚଳିତ ବର୍ଷର ମାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି ତେବେ ପରୀକ୍ଷା ଫଳକୁ ନେଇ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀମାନେ ଆଜିଠାରୁ ଜୁନ ବାର ତାରିଖ ମଧ୍ୟରେ ରି ଚେକିଂ ପାଇଁ ଆବେଦନ କରିପାରିବେ ଚଳିତ ବର୍ଷ ମୋଟ ପାଞ୍ଚଲକ୍ଷ ଏକାବନ ହଜାର ଛାତ୍ରଛାତ୍ରୀ ମାଟ୍ରିକ୍ ପରୀକ୍ଷା ଦେଇଥିଲେ ଆଜିଠାରୁ ଜୁନ ବାର ତାରିଖ ପର୍ଯ୍ୟନ୍ତ ରିଚେକିଂ ପାଇଁ ଆବେଦନ କରାଯାଇପାରିବ ଏହା ସହିତ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ମଧ୍ୟ ରେଜିଷ୍ଟ୍ରେସନ ସମୟ ଘୋଷଣା ହୋଇଛି ଜୁନ୍ ଦଶ ତାରିଖରୁ ଅନଲାଇନ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ରେଜିଷ୍ଟ୍ରେସନ କରିପାରିବେ ବୋଲି ପରବର୍ତ୍ତୀ ଖବର ଡ୍ରାଇଭିଂ ଲାଇସେନ୍ସକୁ ନେଇ ଜୁନ୍ ଏକ ତାରିଖରୁ ନୂଆ ନିୟମ ମେ ମାସ ଶେଷ ହେବାକୁ ଯାଉଥିବା ବେଳେ ଜୁନ୍ ମାସରେ ଡ୍ରାଇଭିଂ ଲାଇସେନ୍ସକୁ ନେଇ ନୂଆ ନିୟମ ଆସିବାକୁ ଯାଉଛି ଏବେ ନୂଆ ଡ୍ରାଇଭିଂ ଲାଇସେନ୍ସ କରିବାକୁ ଆର୍ ଟି ପି ଟେଷ୍ଟ ଦେବା ବାଧ୍ୟତାମୂଳକ ଶେଷ ହୋଇଛି ଏବେ କୌଣସି ବ୍ୟକ୍ତି ନିଜ ପାଖ ଡ୍ରାଇଭିଂ ଟେଷ୍ଟ ସେଣ୍ଟରକୁ ଯାଇ ସେଠାରେ ଟେଷ୍ଟ ଦେଇପାରିବେ ତେବେ ଏହି ସେଣ୍ଟର ଗୁଡ଼ିକ କେନ୍ଦ୍ର ସରକାରଙ୍କ ଦ୍ଵାରା ଅଧିକୃତ ହେବ ଏହା ସହିତ ଯଦି କୌଣସି ବ୍ୟକ୍ତି ବିନା ଲାଇସେନ୍ସରେ ଗାଡ଼ି ଚଲାଉଥିବେ ଧରାପଡ଼ୁଛନ୍ତି ଏଭଳି ସ୍ଥିତିରେ ଆପଣଙ୍କ ଉପରେ ଦୁଇ ହଜାର ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଲାଗିବ ଏହା ସହିତ କୌଣସି ନାବାଳକ ଯଦି ଗାଡ଼ି ଚଲାଉଥିବା ବେଳେ ଧରାପଡ଼ିବେ ତେବେ ନାବାଳିକଙ୍କୁ ପଚିଶ ବର୍ଷ ପର୍ଯ୍ୟନ୍ତ ଆଉ ଲାଇସେନ୍ସ ଦିଆଯିବ ନାହିଁ ରଦ୍ଦ ହେବ ପରବର୍ତ୍ତୀ ଖବର ପର୍ଯ୍ୟଟନ ସ୍ଥଳୀରେ ଲାଗିବ ଦୁର୍ଘଟଣା ପୋଷ୍ଟର ରାଜ୍ୟର ପିକନିକ ତଥା ପର୍ଯ୍ୟଟନ ସ୍ଥଳୀରେ ଦୁର୍ଘଟଣାର ଦୃଶ୍ୟ ସମ୍ଭଳିତ ହୋଡ଼ିଙ୍ଗ ଲାଗିବ ଏହା ପାଖରେ ଦୁର୍ଘଟଣାରେ ଆହତ ହୋଇ ବଞ୍ଚି ଯାଇଥିବା ପୀଡ଼ିତଙ୍କ ମଧ୍ୟ ବୟାନ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିବ ବେପରୁଆ ଗାଡ଼ି ଚାଳନାରେ କିଭଳି ପରିବାର ଛାରଖାର ହେଉଛି ଏହା ମଧ୍ୟ ଉଲ୍ଲେଖ ରହିବ ପରିବହନ ବିଭାଗ ପକ୍ଷରୁ ଆର୍ଟିଓମାନଙ୍କୁ ଏପରି ଏକ ଫଟୋ ଏବଂ ଆହତମାନଙ୍କର ମଧ୍ୟ ଫଟୋ ଲଗାଇବାକୁ ଏବେ ନିର୍ଦ୍ଦେଶ ଜାରି ହୋଇଛି ସେମାନେ ଏହାକୁ ନିଜ ନିଜର ପିକନିକ୍ ସ୍ପଟ୍ ଏବଂ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀରେ ଲଗାଇ ଲୋକମାନଙ୍କୁ ସଚେତନ କରିବେ ପରବର୍ତ୍ତୀ ଖବର ସବୁ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ବିହାରରେ ସମସ୍ତ ସ୍କୁଲ ବନ୍ଦ ରଖିବାକୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନିର୍ଦ୍ଦେଶ ଦେଇଛନ୍ତି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ କାରଣରୁ ପାଟନାରେ ଜଣେ ସ୍କୁଲ ଛାତ୍ରଙ୍କର ମୃତ୍ୟୁର ଦୁଇ ଦିନ ପରେ ବୁଧବାର ଦିନ ଜିଲ୍ଲାର ଆଠ ସ୍କୁଲରେ ପ୍ରାୟ ଶହେ ଜଣ ଛାତ୍ରଛାତ୍ରୀ ବେହୋସ ହୋଇ ଯିବା ପରେ ମେଡ଼ିକାଲରେ ଭର୍ତ୍ତି ହୋଇଥିଲେ ଏହାପରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରାଜ୍ୟ ମୁଖ୍ୟ ସଚିବଙ୍କୁ ବିହାରରେ ସମସ୍ତ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି ଏହା ପୂର୍ବରୁ ଶିକ୍ଷା ବିଭାଗ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ଲାଗି ସ୍କୁଲ ସମୟ ସକାଳ ଛଅଟାରୁ ଦଶଟା ପର୍ଯ୍ୟନ୍ତ ପରିବର୍ତ୍ତନ କରିଥିଲେ ତେବେ ବିହାରରେ ସମସ୍ତ ପ୍ରକାର ସ୍କୁଲ କୋଚିଂ ସେଣ୍ଟର ଶିକ୍ଷା ସଂସ୍ଥା ଗୁଡ଼ିକୁ ଜୁନ ଆଠ ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି ପରବର୍ତ୍ତୀ ଖବର ପୁଣି ବଢ଼ିଲା ଅତ୍ୟାବଶ୍ୟକ ସାମଗ୍ରୀ ଦର ଡାଲି ଅଟା ଦଶ ଟଙ୍କା ଲେଖା ହେଲା ମହଙ୍ଗା ମହଙ୍ଗା ବଜାର ମହଙ୍ଗା ଦର ଖାଉଟିଙ୍କ ପିଛା ଛାଡ଼ୁନି ଏବେ ଅଟା ଡାଲି ସୁଜି ମଇଦା ଖାଇବା ତେଲ ଦର ବଢ଼ିଛି ଏସବୁ ସାମଗ୍ରୀ କିଲୋ ପିଛା ଦର ଦଶ ଟଙ୍କା ବୃଦ୍ଧି ପାଇଛି ଏହା ସହିତ ଆଗକୁ ବିରି ମୁଗ ମସୁର ଡାଲି ମଧ୍ୟ ଦର ବୃଦ୍ଧି ପାଉଛି ପାଇକାରୀ ବଜାରରେ ହରଡ଼ ଡାଲି କୁଇଣ୍ଟାଲ ପିଛା ଦୁଇ ହଜାର ଟଙ୍କା ବୃଦ୍ଧି ଘଟିଛି ସେହିପରି ଅଟା କୁଇଣ୍ଟାଲ ପିଛା ପଚାଶରୁ ଶହେ ଟଙ୍କା ପର୍ଯ୍ୟନ୍ତ ବଢ଼ିଛି ଏପ୍ରିଲ ମାସରେ ଖୁଚୁରା ମୁଦ୍ରାସ୍ଫୀତି ଖାଦ୍ୟ ସାମଗ୍ରୀର ମୁଦ୍ରାସ୍ଫୀତି ସର୍ବାଧିକ ଆଠ ଦଶମିକ ସତୁରି ପ୍ରତିଶତ ରହିଛି ଅନ୍ୟପକ୍ଷରେ ଗତ ମାସରେ ଆଳୁ ଏବଂ ପିଆଜ ଦର କିଲୋ ପିଛା ଦଶ ଟଙ୍କା ମଧ୍ୟ ବୃଦ୍ଧି ଘଟିଥିଲା ଏହା ବ୍ୟତୀତ ଅନ୍ୟ ପନିପରିବା ଦର ମଧ୍ୟ ଖୁବ୍ ଉଚ୍ଚାରେ ରହିଛି ପରବର୍ତ୍ତୀ ଖବର ପାଣି ନଷ୍ଟ କଲେ କଟିବ ଚାଲାଣ ଏବଂ ଶ୍ରମିକମାନଙ୍କ ପାଇଁ ଜାରି ହେଲା ନୂଆ ନିୟମ ଦିଲ୍ଲୀର ଉପରାଜ୍ୟପାଳ ବିନୟ କୁମାର ଏବେ ନୂଆ ନିୟମ ଜାରି କରିଛନ୍ତି ଶ୍ରମିକମାନଙ୍କ ପାଇଁ ଗତକାଲି ଦିଲ୍ଲୀରେ ପାରଦ ସବୁ ରେକର୍ଡ଼ ଭାଙ୍ଗି ବାଉନ ଡିଗ୍ରୀ ହୋଇଛି ଯାହାକି ଏକ ରେକର୍ଡ଼ ଅନ୍ୟପଟେ ସମସ୍ତ ଶ୍ରମିକମାନଙ୍କ ପାଇଁ ନୂଆ ନିୟମ ଜାରି ହୋଇଛି ଏଣିକି ଦିନ ଦ୍ୱିପହର ବାରଟାରୁ ତିନିଟା ପର୍ଯ୍ୟନ୍ତ ଛୁଟିରେ ଲାଗିବାକୁ ଆଦେଶ ଜାରି ହୋଇଛି ଏହି ସମୟରେ କୌଣସି ଶ୍ରମିକମାନେ କାମ କରିପାରିବେ ନାହିଁ ଅନ୍ୟପଟେ ଜଳ ନଷ୍ଟ ପାଇଁ ନୂଆ ନିୟମ ଜାରି ହୋଇଛି ଅନେକ ଲୋକ ଏଭଳି ସମୟରେ ନିର୍ମାଣ କାର୍ଯ୍ୟ ଏବଂ ବ୍ୟବସାୟିକ କାମରେ ଜଳ ବ୍ୟବହାର କରୁଛନ୍ତି ତେଣୁ ଜଳ ନଷ୍ଟ ନ କରିବାକୁ ନୂଆ ନିୟମ ଜାରି ହୋଇଛି ଯଦି ଜଳ ନଷ୍ଟ କରୁଛନ୍ତି ତେବେ ଧରାପଡ଼ିଲେ ଦୁଇହଜାର ଟଙ୍କା ପର୍ଯ୍ୟନ୍ତ ଚାଲାଣ କଟାଯିବ ଏଣିକି ଦିଲ୍ଲୀରେ ପରବର୍ତ୍ତୀ ଖବର ବାଲେଶ୍ୱର ମାଟିରୁ ବିଜେପିକୁ ଟାର୍ଗେଟ କଲେ ଖଡ଼ଗେ ରାଜ୍ୟରେ ତିନି ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି ବାକିଥିବା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଏବେ ଜୋରଦାର ପ୍ରଚାର ଚାଲିଛି ତେବେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ହେଭି ୱେଟ୍ ନେତା ତେବେ ବାଲେଶ୍ୱରରୁ ଗତକାଲି ଖଡ଼ଗେ କହିଛନ୍ତି ବିଜେଡ଼ି ସମର୍ଥନ କରୁଛି ବିଜେପିକୁ ପରସ୍ପର ଏବେ ଅଲଗା ଅଛନ୍ତି ନିର୍ବାଚନ ପରେ ପୁଣି ଏକାଠି ହୋଇଯିବେ ପୂର୍ବରୁ ନବୀନଙ୍କ ସହିତ ବିଜେପିର ଭଲ ସମ୍ପର୍କ ଅଛି ବିଜେପି ନେତାମାନେ ଏବେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ଯାକ ଉଡ଼ାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଅପମାନ କରୁଛନ୍ତି ଓଡ଼ିଶାବାସୀଙ୍କୁ ଅପମାନ କରୁଛନ୍ତି ଏଥିପାଇଁ ମୁଖ୍ୟମନ୍ତ୍ରୀ ନିଜେ ଦାୟୀ ବୋଲି ମଲ୍ଲିକାର୍ଜୁନ ଖଡ୍ଗେ କହିଛନ୍ତି ତେବେ ସେ କହିଛନ୍ତି ବିଜେପିକୁ ନ ହରାଇଲେ ଦେଶର ସମ୍ବିଧାନ ପ୍ରତି ବିପଦ ରହିଛି ପରବର୍ତ୍ତୀ ଖବର ଦୁଇ ତାରିଖରେ ପୁଣି ଥରେ ଜେଲ୍କୁ ଫେରିବେ ଆପ୍ ସୁପ୍ରିମୋ ସୁପ୍ରିମକୋର୍ଟରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମିଳିଲାନି ଆଶ୍ୱସ୍ତି ଜାମିନ ମିଆଦି ବୃଦ୍ଧି କରିବାକୁ ଆବେଦନକୁ ଖାରଜ କରିଛନ୍ତି ସର୍ବୋଚ୍ଚ ଅଦାଲତ ଆଉ ସାତ ଦିନ ଜାମିନ ଅବଧି ବୃଦ୍ଧି କରିବାକୁ ଦାଏର କରାଯାଇଥିବା ଯାଚିକାକୁ ସ୍ୱୀକାର କରିନାହାନ୍ତି କୋର୍ଟ ତେବେ ଜୁନ୍ ଦୁଇ ତାରିଖରେ ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ ତିହାର ଜେଲ୍ରେ ଆତ୍ମସମର୍ପଣ କରିବେ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ କେଜରିୱାଲଙ୍କୁ ଜାମିନ ଆବେଦନକୁ ଆଉ ସାତ ଦିନ ବଢ଼ାଇବାକୁ କୋର୍ଟରେ ଅନୁରୋଧ କରାଯାଇଥିଲେ ମଧ୍ୟ କୋର୍ଟ ଏହାକୁ ଖାରଜ କରିଛନ୍ତି ପରବର୍ତ୍ତୀ ଖବର ଏଚ୍ପି ସିଏଲ୍ ସହିତ ଏମ୍ଜି ମୋଟର ଇଣ୍ଡିଆର ଚୁକ୍ତି ଦେଶର ସହରଗୁଡ଼ିକରେ ପ୍ରତିଷ୍ଠା କରାଯିବ ଏଭି ଚାର୍ଜ ଷ୍ଟେସନ୍ ଏମ୍ଜି ମୋଟର୍ସ ଇଣ୍ଡିଆ ଦେଶରେ ଇଭି ଚାର୍ଜିଂ ଷ୍ଟେସନ ବିସ୍ତାର କରିବାକୁ ହିନ୍ଦୁସ୍ଥାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ଏଚ୍ପିସିଏଲ୍ ସହିତ ଚୁକ୍ତି କରିଛି ବୁଧବାର ଦିନ ଏମ୍ ଜି ମୋଟର ଇଣ୍ଡିଆ ଦେଇଥିବା ସୂଚନା ଅନୁସାରେ ଏହି ବୁଝାମଣା ଅନୁସାରେ କମ୍ପାନୀ ଏଚ୍ପିସିଏଲ୍ ସହିତ ମିଶି ଦେଶର ପ୍ରମୁଖ ସହର ଏବଂ ଜାତୀୟ ରାଜପଥରେ ପଚାଶ କେଡବ୍ଲ୍ୟୁ ଷାଠିଏ କେଡବ୍ଲ୍ୟୁ ଡିସି ଫାଷ୍ଟ ଚାର୍ଜର ନିର୍ମାଣ କରିବାକୁ ଯାଉଛି ଦୁଇହଜାର ଚବିଶ ଡିସେମ୍ବର ସୁଦ୍ଧା ପାଞ୍ଚ ହଜାର ଇଭି ଚାର୍ଜିଂ ଷ୍ଟେସନ୍ ସ୍ଥାପନ କରିବାକୁ ଲକ୍ଷ୍ୟ ରଖାଯାଇଛି ପରବର୍ତ୍ତୀ ଖବର ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ଲ୍ୟାପଟପ୍ ଇଞ୍ଜିନିୟରିଂ ଏବଂ ଡାକ୍ତରୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଭାରତ ସରକାର ମାଗଣା ଲ୍ୟାପଟପ୍ ସ୍କିମ୍ ଆରମ୍ଭ କରିଛନ୍ତି ଏହି ଯୋଜନା କେବଳ ସେହି ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁମାନେ ଏ ଆଇ ସି ଟି ଦ୍ଵାରା ସ୍ୱୀକୃତିପ୍ରାପ୍ତ କଲେଜ ଗୁଡ଼ିକରେ ଅଧ୍ୟୟନ କରିଛନ୍ତି ମାଗଣା ଲାପଟପ୍ ସ୍କିମ୍ ଦୁଇ ହଜାର ଚବିଶର ମୂଳ ଲକ୍ଷ୍ୟ ହେଉଛି ସେହି ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ କରିବା ଯେଉଁମାନେ ଦାରିଦ୍ର୍ୟ ସୀମରେଖା ତଳେ ରହୁଥିବେ ଇଞ୍ଜିନିୟରିଂ କିମ୍ବା ଡାକ୍ତରୀ ଅଧ୍ୟୟନ କରିପାରୁନାହାନ୍ତି ସରକାର ଏହି ଛାତ୍ରଛାତ୍ରୀମାନଙ୍କୁ ମାଗଣା ଲ୍ୟାପଟପ୍ ଯୋଗାଇବେ ଯାହାଦ୍ୱାରା ସେମାନେ ଉଚ୍ଚଶିକ୍ଷାରେ ସଫଳ ହୋଇପାରିବେ ଇଞ୍ଜିନିୟରିଂ ଏବଂ ମେଡ଼ିସିନ୍ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ଏଥିରେ ଲାଭଦାୟକ ପାଇବେ ପରବର୍ତ୍ତୀ ଖବର ଏହି ଶ୍ରମ କାର୍ଡ଼ରେ ଆସିଲା ପ୍ରଥମ କିସ୍ତି ଦେଶରେ ଅଧିକାଂଶ ଶ୍ରମିକ ସଂଗଠନ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ଏହି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲକ୍ଷ ଲକ୍ଷ ଲୋକଙ୍କୁ ଆର୍ଥିକ ସୁରକ୍ଷା ଯୋଗାଇବାକୁ ସରକାର ଦୁଇ ହଜାର କୋଡ଼ିଏରୁ ଆରମ୍ଭ କରିଛନ୍ତି ଏହି ଶ୍ରମ କାର୍ଡ଼ ତେବେ ଉତ୍ତରପ୍ରଦେଶ ରାଜ୍ୟରେ ରାଜ୍ୟ ସରକାରଙ୍କ ଦ୍ୱାରା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଉଛି ଏହି ଶ୍ରମ କାର୍ଡ଼ର ଖାତାଧାରୀମାନଙ୍କୁ ବର୍ତ୍ତମାନ ଇ ଶ୍ରମ କାର୍ଡ଼ରେ ଦୁଇ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ମଧ୍ୟ ମିଳୁଛି ଏହା ସହିତ ଆହୁରି ଅନେକ ସାହାଯ୍ୟ ମିଳୁଛି ତେବେ ଏହି ଯୋଜନାରେ ପଞ୍ଜିକରଣ କରିବାକୁ ଥିବା ବ୍ୟକ୍ତିମାନଙ୍କର ବୟସ ଷୋହଳ ବର୍ଷରୁ ଅଣଷଠି ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ ଆବେଦନ କଲେ ଆପଣମାନଙ୍କୁ ଏହି ଶ୍ରମ କାର୍ଡ଼ରେ ଅନେକ ସୁବିଧା ମିଳିବ ପରବର୍ତ୍ତୀ ଖବର ମେ ଏକତିରିଶ ତାରିଖରୁ ଲୁଚିଯିବେ ମୋଦି ଦେଶରେ ନିର୍ବାଚନ ଯୁଦ୍ଧ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବେ ନିର୍ବାଚନ ପ୍ରଚାର ମଧ୍ୟ ସରିଆସିଲାଣି ତେବେ ନିର୍ବାଚନ ପ୍ରଚାର ଏକତିରିଶ ତାରିଖରେ ଶେଷ ହେବ ଆସନ୍ତା ମେ ଏକତିରିଶ ତାରିଖ ପରେ ଅଡ଼ଚାଳିଶ ଘଣ୍ଟା ପାଇଁ ଗାଏବ ହୋଇଯିବେ ପ୍ରଧାନମନ୍ତ୍ରୀ ମୋଦି ମୋଦି କାହିଁକି ଏଭଳି ନିଷ୍ପତ୍ତି ନେଇଛନ୍ତି ଜାଣନ୍ତୁ ମେ ଏକତିରିଶ ତାରିଖ ପରେ ମୋଦି କୁଆଡ଼େ ଯିବେ ବୋଲି ଏବେ ଚର୍ଚ୍ଚା ହେଉଛି ଏହାର ମଧ୍ୟରେ ଆସିଛି ବଡ଼ ଖବର ମୋଦି ଏବେ ଧ୍ୟାନମଗ୍ନରେ ବସିବାକୁ ଯାଉଛନ୍ତି ଗୋଟିଏ ପଟେ ଦେଶରେ ନିର୍ବାଚନ ଚାଲିଥିବା ବେଳେ ମେ ତିରିଶ ତାରିଖରେ ପ୍ରଚାର ଶେଷ ହେଉଛି ଏବଂ ଏକତିରିଶ ତାରିଖରେ କନ୍ୟାକୁମାରୀ ଠାରେ ସ୍ୱାମୀ ବିବେକାନନ୍ଦ ସ୍ମାରକୀରେ ଅଡ଼ଚାଳିଶ ଘଣ୍ଟା ପାଇଁ ଧ୍ୟାନ କରିବେ ପ୍ରଧାନମନ୍ତ୍ରୀ ମୋଦି ପରବର୍ତ୍ତୀ ଖବର ନିର୍ବାଚନ ସରିବା ପରେ ବଢ଼ିବ ପେଟ୍ରୋଲ ଡିଜେଲ ଦର ସାରା ଦେଶରେ ନିର୍ବାଚନ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ତେବେ ନିର୍ବାଚନ ଶେଷ ହେବା ପରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ଅର୍ଥାତ ଜୁନ୍ରୁ ଅଗଷ୍ଟ ମାସ ମଧ୍ୟରେ ପେଟ୍ରୋଲ ଓ ଡିଜେଲ ଲିଟର ପିଛା ଦଶ ଟଙ୍କା ବୃଦ୍ଧି ପାଇବ ଏ ନେଇ ସୂଚନା ମିଳିଛି ଏହା ସହିତ ରନ୍ଧନ ଗ୍ୟାସ ବା ଏଲ ପିଜି ସିଲିଣ୍ଡର କ୍ଷେତ୍ରରେ ମଧ୍ୟ ଗ୍ରାହକ ମାନଙ୍କୁ ବଡ ଝଟକା ଲାଗିବାକୁ ଯାଉଛି ପରବର୍ତ୍ତୀ ଖବର ମୋଦିଙ୍କ ପରାଜୟ ଚାହୁଁଛି ପୁରା ପାକିସ୍ତାନ ପାକିସ୍ତାନର ପ୍ରତିଟି ବ୍ୟକ୍ତି ନରେନ୍ଦ୍ର ମୋଦିଙ୍କର ନିର୍ବାଚନରେ ହାରନ୍ତୁ ବୋଲି ଏବେ ଚାହୁଁଛନ୍ତି ସେମାନେ ମୋଦିଙ୍କୁ ହରାଇବା ଲାଗି ରାହୁଲ ଗାନ୍ଧୀ ଅରବିନ୍ଦ କେଜରିଓ୍ବାଲ ଏବଂ ମମତା ବାନାର୍ଜୀଙ୍କୁ ଶୁଭକାମନା ଜଣାଇଛନ୍ତି କିଛି ଏଭଳି ବୟାନ ଦେଇ ଚର୍ଚ୍ଚାରେ ଅଛନ୍ତି ପାକିସ୍ତାନର ପୂର୍ବତନ ମନ୍ତ୍ରୀ ଫୱାଦ ଚୌଧୁରୀ ଫୱାଦ କହିଛନ୍ତି କାଶ୍ମୀର ହେଉ ଅଥବା ଭାରତ ବାକି ମୁସଲମାନ ଏବଂ ଯେଉଁଭଳି ଭାବରେ କଟରପନ୍ଥୀ ଚିନ୍ତାଧାରାର ସାମ୍ନା କରୁଛନ୍ତି ସେମାନେ ଏବେ ଚାହୁଁଛନ୍ତି କି ମୋଦି ସରକାର ପୁଣି ଥରେ ସରକାରକୁ ନ ଆସନ୍ତୁ ପରବର୍ତ୍ତୀ ଖବର ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ନୂଆ ନିୟମ ଜୁନ ଏକ ତାରିଖ ଠାରୁ ଆରମ୍ଭ ହେଉଛି ଟି ଟ୍ୱେଣ୍ଟି ବିଶ୍ୱକପ୍ କୋଡ଼ିଏଟି ଦେଶ ମଧ୍ୟରେ ହେବ ଘମାଘଟ ଲଢ଼େଇ ତେବେ ଚଳିତ ବିଶ୍ୱକପ୍କୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବାକୁ ଆଇସିସି ପକ୍ଷରୁ ପାଞ୍ଚଟି ନୂଆ ନିୟମ ଜାରି କରାଯାଇଛି ପ୍ରଥମ ନିୟମ ହେଉଛି ଷ୍ଟପ୍ କ୍ଲକ୍ ଏହି ନିୟମ ଅନୁସାରେ ବୋଲିଂ ଟିମ୍କୁ ଗୋଟିଏ ଓଭର ଶେଷ ହେବାର ଏକ ମିନିଟ୍ ମଧ୍ୟରେ ପରବର୍ତ୍ତୀ ଓଭର୍ ଆରମ୍ଭ କରିବାକୁ ପଡ଼ିବ ନଚେତ୍ ଦଳକୁ ଅତିରିକ୍ତ ପାଞ୍ଚ ରନ୍ ପେନାଲ୍ଟି ଦେବାକୁ ପଡ଼ିବ ପରବର୍ତ୍ତୀ ନିୟମ ହେଉଛି ମ୍ୟାଚ୍ ଟାଇମିଂ ଏଥର ମ୍ୟାଚ୍ ଟାଇମିଂକୁ ନେଇ କଠୋର ହୋଇଛି ଆଇସିସି ଗୋଟିଏ ମ୍ୟାଚ୍ ଶେଷ କରିବା ପାଇଁ ମୋଟ ତିନି ଘଣ୍ଟା ଦଶ ମିନିଟ୍ ସମୟ ପ୍ରଦାନ କରାଯାଇଛି ତେବେ ଯଦି ମ୍ୟାଚ୍ ଏହି ସମୟରୁ ଅଧିକ ହୁଏ ତେବେ ବୋଲିଂ ଟିମ୍ ଉପରେ ଏଥିପାଇଁ ଜଣେ ଫିଲ୍ଡରଙ୍କୁ ତିରିଶ ୟାର୍ଡ଼ ସତର୍କ ସର୍କଲ୍ ଭିତରେ ରହିବାକୁ ପଡ଼ିବ ରିଜର୍ଭ ଡେ ନିୟମ ରିଜର୍ଭ ଡେ ନିୟମକୁ ସମାପ୍ତ କରାଯାଇଛି ପ୍ରଥମେ ସେମିଫାଇନାଲ୍ ଏବଂ ଫାଇନାଲ୍ ମ୍ୟାଚ୍ ରିଜର୍ଭ ଡେ ରଖାଯାଇଛି କିନ୍ତୁ ବର୍ଷା ହେଲେ ବର୍ଷା ବାଧକ ସାଜିଲେ ଚାରି ଘଣ୍ଟା ଦଶ ମିନିଟ୍ ସମୟ ପ୍ରଦାନ କରାଯିବ ଆଉ ଏକ ନିୟମ ହେଉଛି ମ୍ୟାଚ୍ ଟାଇ ହେଲେ ବିଜେତା ଦଳ ଘୋଷଣା ପାଇଁ ସୁପର ଓଭର୍ ଖେଳାଯାଏ କିନ୍ତୁ ଯଦି କୌଣସି ସୁପର ଓଭର୍ ଟାଇ ହୁଏ ତେବେ ଏଭଳି ପରିସ୍ଥିତିରେ ବାଉଣ୍ଡରୀ କାଉଣ୍ଟ ନିୟମ ଲାଗୁ ହେଉଛି କିନ୍ତୁ ଏବେ ମ୍ୟାଚ୍ର ବିଜେତା ନ ମିଳିବା ପର୍ଯ୍ୟନ୍ତ ସୁପର ଓଭର୍ ହିଁ ଖେଳାଯିବ ପଟେ ବିଶ୍ୱକପ୍ରେ କୌଣସି ମ୍ୟାଚ୍ରେ ବର୍ଷା ହେଲେ ଡିଏଲ୍ଏସ୍ ମେଥଡ଼ ଅନୁସାରେ ମ୍ୟାଚ୍ ଫଳାଫଳ ଘୋଷଣା ହୋଇଥାଏ କିନ୍ତୁ ଲିଗ୍ ରାଉଣ୍ଡ ଏବଂ ନକ୍ଆଉଟ୍ ମ୍ୟାଚ୍ ପାଇଁ ଭିନ୍ନ ଭିନ୍ନ କଣ୍ଡିସନ୍ ରଖାଯାଇଛି ଲିଗ୍ ରାଉଣ୍ଡରେ ଅତି କମ୍ରେ ପାଞ୍ଚ ପାଞ୍ଚ ଓଭର ଖେଳାଯିବା ପରେ ଏହି ନିୟମ ଲାଗୁ ହେବ ସେହିପରି ନକ୍ଆଉଟ୍ ମ୍ୟାଚ୍ରେ ଦଶ ଓଭର ଲିମିଟ୍ ରହିଛି